ଶୁଭ ସକାଳ ଶିଶୁଗଣ। ଆମେ ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ କାଳାଂଶରେ ତାପ ଏବଂ ତାପ ସଞ୍ଚରଣର ମୁଖ୍ୟ ବିନ୍ଦୁ ଗୁଡ଼ିକ ପୁଣି ଥରେ ଆଲୋଚନା କରିବା। ପ୍ରଥମେ ଗରମ ବା ଥଣ୍ଡା ବୋଧର କାରଣକୁ ଆମେ ତାପ ବୋଲି କହିଥାଉ। ତାପ ହେଉଛି ଏକ ପ୍ରକାର ଶକ୍ତି, ଆମେ ପଢ଼ିଛୁ, ଏବଂ ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ଜାଣିବା ପାଇଁ ଆମର ସ୍ପର୍ଶ ଅନୁଭୂତି ଏକ ନିର୍ଭରଯୋଗ୍ୟ ପଦ୍ଧତି ନୁହେଁ। ଗୋଟିଏ ବସ୍ତୁର ତାପମାତ୍ରା ତାହାର ତାପୀୟ ଅବସ୍ଥାକୁ ସୂଚାଇଥାଏ। ଜ୍ୱର ତାପମାନ ଯନ୍ତ୍ରର ପରାସ 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ ହୋଇଥାଏ ଏବଂ ପରୀକ୍ଷାଗାର ତାପମାନ ଯନ୍ତ୍ର ପରାସ -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ ହୋଇଥାଏ। ମଣିଷ ଦେହର ସାଧାରଣ ତାପମାତ୍ରା ଆମେ ଜାଣିଛୁ, ତାହା ହେଉଛି 37 ଡିଗ୍ରୀ ସେଲସିୟସ ବା 98.4 ଡିଗ୍ରୀ ଫାରେନହାଇଟ୍। ତାପୀୟ ଅବସ୍ଥାରେ ଥିବା ଦୁଇଟି ବସ୍ତୁ ପରସ୍ପର ସଂସ୍ପର୍ଶରେ ଆସିଲେ ଅଧିକ ତାପମାତ୍ରା ବିଶିଷ୍ଟ ବସ୍ତୁରୁ କମ ତାପମାତ୍ରା ବିଶିଷ୍ଟ ବସ୍ତୁକୁ ତାପ ସଞ୍ଚରିତ ହୋଇଥାଏ ଏବଂ ଏହି ତାପ ମୁଖ୍ୟତଃ ତିନୋଟି ଉପାୟରେ ସଞ୍ଚରିତ ହୋଇଥାଏ, ଯଥା ପରିବହନ, ପରିଚଳନ ଏବଂ ବିକିରଣ। କଠିନ ବସ୍ତୁରେ ତାପ ପରିବହନ ଉପାୟରେ, ତରଳ ଏବଂ ଗ୍ୟାସୀୟ ପଦାର୍ଥରେ ପରିଚଳନ ଉପାୟରେ ସଞ୍ଚରିତ ହୋଇଥାଏ। ବିକିରଣ ପ୍ରକ୍ରିୟାରେ ତାପ ବିନା ମାଧ୍ୟମରେ ସଞ୍ଚରିତ ହୁଏ। ପାରଦ ତରଳ ପଦାର୍ଥ ହୋଇଥିଲେ ମଧ୍ୟ ଧାତୁ ହୋଇଥିବାରୁ ଏଥିରେ ତାପ ପରିବହନ ଉପାୟରେ ସଞ୍ଚରିତ ହୋଇଥାଏ। ସମୁଦ୍ର ସମୀର, ସ୍ଥଳ ସମୀର, ଘୂର୍ଣ୍ଣିବାୟୁ, ଘୂର୍ଣ୍ଣିବାତ୍ୟା ଆଦି ବାୟୁର ପରିଚଳନ ପ୍ରକ୍ରିୟାର ଦୃଷ୍ଟାନ୍ତ ଅଟେ। ଯେଉଁ ପଦାର୍ଥ ମଧ୍ୟରେ ତାପ ସଞ୍ଚରିତ ହୁଏ, ଆମେ ତାକୁ ସୁପରିବାହୀ ଏବଂ ଯେଉଁ ପଦାର୍ଥ ମଧ୍ୟରେ ତାପ ସଞ୍ଚରିତ ହୋଇପାରେ ନାହିଁ, ତାକୁ କୁପରିବାହୀ କହିଥାଉ। କଳା ବା ଗାଢ଼ ରଙ୍ଗର ବସ୍ତୁ ଅଧିକ ତାପ ଅବଶୋଷଣ ଏବଂ ବିକିରଣ କରୁଥିବାରୁ ଶୀତ ଦିନେ ଆମେ ଗାଢ଼ ରଙ୍ଗର ପୋଷାକ ପିନ୍ଧିଥାଉ ଏବଂ ଧଳା ରଙ୍ଗର ବସ୍ତୁ କମ୍ ତାପ ଅବଶୋଷଣ ଏବଂ ବିକିରଣ କରୁଥିବାରୁ ଖରାଦିନେ ଧଳା ଏବଂ ହାଲୁକା ରଙ୍ଗର ପୋଷାକ ପିନ୍ଧିବାକୁ ଭଲ ଲାଗିଥାଏ। ତେଣୁ ଏହିସବୁ ମୁଖ୍ୟ ବିନ୍ଦୁ ଗୁଡ଼ିକ ଆମେମାନେ ତାପ ଏବଂ ତାପ ସଞ୍ଚରଣ ବିଷୟରେ ପଢ଼ି ସାରିଛନ୍ତି। ତେଣୁ ଆମେ ଏ ବହିକୁ ଭଲ ଭାବରେ ପଢ଼ିବା ଏବଂ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆମେମାନେ ସେଗୁଡ଼ିକ କରିବା। ଯେପରିକି କିଛି ଘର ପାଠ ମଧ୍ୟ ଦିଆଯାଇଛି। ତୁମମାନେ ଅଭ୍ୟାସ ପାଠ 3 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ନୋଟ୍ ଖାତାରେ କରିବ। ଲେଖା ଆକାରରେ ମଧ୍ୟ ତୁମକୁ କିଛି ପାଠର ଉତ୍ତର ଗୁଡ଼ିକ ଦିଆଯାଇଛି। ଧନ୍ୟବାଦ।